ବାପା ବାପା ଏ ପରିବେଶ କି ସୁନ୍ଦର ଲାଗୁଛି, କି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ହଁ ସତରେ ଭାରି ଶାନ୍ତ ଲାଗୁଛି ପରିବେଶଟି। ହଉ ଚାଲ ଆମେ ଗୋଟେ ଜାଗାରେ ଯାଇ ବସିବା ହେଲା। ତାପରେ ମୁଁ ତତେ ଗୋଟିଏ ଫୁଲ ମାନଙ୍କର ଗୋଟିଏ ସୁନ୍ଦର ଗପ ଆମ ନ୍ୟାସନାଲ ବୁକ୍ ଟ୍ରଷ୍ଟ ଅଫ ଇଣ୍ଡିଆରୁ ସେଇ ପୁସ୍ତକରୁ ଗୋଟିଏ ସୁନ୍ଦର ଗପଟିଏ ତତେ ମୁଁ ଶୁଣଉଛି, ତୁ ଶୁଣ। ଜଙ୍ଗଲରେ ଅନେକ ଫୁଲ ଫୁଟିଥିଲେ। ଦିନେ ସେଠାରେ ଆସି ପହଞ୍ଚିଲା ଗୋଟେ ଚୋର। ତାକୁ ଫୁଲମାନଙ୍କର ରଙ୍ଗ, ସେମାନଙ୍କ ବାସ୍ନା ଜମାରୁ ଭଲ ଲାଗୁନଥିଲା। ସବୁଠୁ ବେଶୀ ସେ ହଳଦିଆ ଫୁଲମାନଙ୍କୁ ଘୃଣା କରୁଥିଲା। ଦିନେ ସେ ଚୋର ଜଙ୍ଗଲର ସବୁ ହଳଦିଆ ଫୁଲ ଚୋରି କରି ନେଇଗଲା। ସୂର୍ଯ୍ୟମୁଖୀ, ଗେଣ୍ଡୁ, ଚମ୍ପା, ସୁନାରୀ ଫୁଲ, ନିଅର, ସୋରିଷ ଫୁଲ, ଜହ୍ନି ଫୁଲ, ଆହୁରି କେତେ କଣ। ଫୁଲ ଚୋରଟି ସେଇ ଫୁଲ ଗୁଡ଼ିକୁ ଗୋଟେ ଗଣ୍ଠିଲିରେ ବାନ୍ଧିଦେଲା। ଗଣ୍ଠିଲିରେ ବନ୍ଧା ଫୁଲ ମଉଳି ଶୁଖି ଯାଉଥିଲେ। ଏହା ଦେଖି ଫୁଲ ଚୋରଟି ଭାରି ଖୁସି ହେଲା। ଦିନେ ସେ ଚୋର ଶୁଖିଲା ଫୁଲର ଗଣ୍ଠିଲି ପିଠିରେ ଲଦି ବାହାରକୁ ବୁଲିବାକୁ ବାହାରିଲା। ଟିଆ ଚଢ଼େଇ ଏହା ଦେଖିଲା ତ କାଠହଣା ପାଖକୁ ଗଲା। ତାକୁ ଏସବୁ କଥା ସବୁ କହିଲା। କାଠହଣା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସିଏ ଲୁଚି ଲୁଚି ଫୁଲ ଚୋରର ପିଛା କଲା। ସୁଯୋଗ ପାଇବା କ୍ଷଣି ଗଣ୍ଠିଲିରେ ଥଣ୍ଟ ମାରି କଣା କରିଦେଲା। ବାସ୍, ପୁଣି ଆଉ କଣ, ଗଣ୍ଠିଲି କଣାରୁ ଶୁଖିଲା ଫୁଲ ସବୁ ଝଡ଼ିବାକୁ ଲାଗିଲା। ତା ସହିତ ଫୁଲ ମଞ୍ଜି ଗୁଡାକ ବି ଏଠି ସେଠି ପଡ଼ିଲା। ଚୋରଟି ଗଣ୍ଠିଲି ନେଇ ଯୁଆଡେ ଯୁଆଡେ ଗଲା, ଫୁଲ ମଞ୍ଜି ସବୁ ସିଆଡେ ସିଆଡେ ବିଞ୍ଚି ହୋଇ ପଡ଼ିଥିଲା। ଧୀରେ ଧୀରେ ଗଣ୍ଠିଲି ହାଲୁକା ହୋଇଯାଉଥିଲା। ଶୁଖିଲା ଫୁଲର ମଞ୍ଜି ଚାରିଆଡେ ଖେଳେଇ ହେଇ ପଡ଼ିଲା। ବର୍ଷା ହେଲା ଓ ମାଟିରେ ପଡ଼ିଥିବା ମଞ୍ଜିରୁ ଗଜା ବାହାରିଲା। କିଛି ଦିନ ପରେ ଚାରିଆଡ ସବୁଜିମାରେ ପୁଣି ଜଙ୍ଗଲ ଫୁଲ ମାନଙ୍କରେ ଭରିଗଲା। ଫୁଲ ଚୋରକୁ ଯେତେବେଳେ କାଠହଣାର ଏ କାମ ବିଷୟରେ ଜଣା ପଡ଼ିଲା ତ ସେ ତାକୁ ମାରିବାକୁ ଗୋଡେଇଲା। କାଠହଣା ଯୁଆଡେ ଗଲା ଫୁଲ ଚୋର ତା ପିଛା କରୁଥିଲା। ଏହା ଦେଖି ଟିଆ ପୁଣି ସମସ୍ତଙ୍କୁ ସାହାଯ୍ୟ ମାଗିବାକୁ ଗଲା। ମହୁମାଛି ମାନେ ଶୁଣିଲେ ତ କାଠହଣାର ଜୀବନ ବଞ୍ଚେଇବାକୁ ଜଲ୍ଦି ଉଡ଼ି ଆସିଲେ। ମହୁମାଛି ମାନେ ମିଳିମିଶି ଫୁଲ ଚୋରର ପଛରେ ପଡ଼ିଲେ। ମହୁମାଛି ମାନେ ବିନ୍ଧି ଦେବା କଥା ଭାବି ଫୁଲ ଚୋର ଭୟରେ ଥରି ଉଠିଲା। ସେ ଜଙ୍ଗଲର ଅନ୍ଧାରରେ ଲୁଚି ଲୁଚି ଏମିତି ଦୌଡ଼ିଲା ଯେ ଆଜି ଯାଏ ଫେରିନି। ଜଙ୍ଗଲରେ ଏବେ ଅନେକ ଫୁଲ ଫୁଟିଛି। ନାଲି, କମଳା, ନୀଳ,